ସମସ୍ତଙ୍କୁ ଶୁଭ ସନ୍ଧ୍ୟା ଆଉ ହାପି ଦିୱାଲି। ଏବେ ଆମେ ମାର୍କେଟ ଯାଉଛୁ, ଆଜି ତ ଦିୱାଲିକୁ ବୁଲାବୁଲି କରିବାର ଅଛି, ସପିଂ କରିବାର ଅଛି, ଟିକେ ଆଉ ଗୋଟେ ସାଙ୍ଗର ବି ବାର୍ଥଡେ ଅଛି, ତ ସେଇଥିପାଇଁ ଆମେ କେକ୍ ଟିକେ ଆଣିବାକୁ ଯାଉଛୁ। ଦେଖିପାରୁଥିବେ ବହୁତ ସୁନ୍ଦର ଲାଇଟିଂ ହେଇଛି। ଗ୍ୟାସ୍ ଆମେ ବର୍ତ୍ତମାନ ବେକେରୀ କୁ ଯାଇଛୁ। ଆମେ ତୁମେ ଦେଖିପାରୁଥିବେ ବାଣ ବହୁତ ଫୁଟାଉଛନ୍ତି, ଆଉ ସବୁ ରେଷ୍ଟୁରାଣ୍ଟ ହୋଟେଲ ମାନଙ୍କରେ ଲଗାଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି ଟାଉନଟା। ଆଜି ଦେଖନ୍ତୁ ଫାଇଭ୍ ଷ୍ଟାର ହୋଟେଲ କରୁଥିବେ, ଫାଇଭ୍ ଷ୍ଟାର ହୋଟେଲ ନାମୀ ଦାମୀ ହୋଟେଲ ଟାଇପ୍ର, ଫାଇଭ୍ ଷ୍ଟାର ହୋଟେଲ ଟାଇପ୍ର। ଦେଖନ୍ତୁ ଏଇଟା ସପ୍ତ ସେଟ୍ ବାଣଟା, କୁହନ୍ତୁ କିଏ ହବ କ୍ରିଷ୍ଣା ଭାଇ। ଦେଖିପାରୁଥିବେ ବହୁତ ସୁନ୍ଦର ବାଣ, ଆଉ ସେମିଲି ଗୁଡ଼ା ବି ଲାଇଟିଂରେ ଚମକୁଛି। ଆଉ ଗୋଟେ କଲରଫୁଲ ସେମିଲି ଗୁଡ଼ା ହେଇଯାଇଛି ଆଜି। ଦେଖନ୍ତୁ ଆମେ କେକ୍ ଆଣ ଦେଖନ୍ତୁ, ପ୍ରକାଶ ଗରା ହେଇଗଲା ପୁଣି। ଗରିଆ ଲୋକ ଭାଇ, ଗରିଆ ନହେଲେ ଆଉ କାଲି ହେବି କି କହ। ତ ବର୍ତ୍ତମାନ ପ୍ରଫୁଲ୍ଲ ଆଉ ପଦ୍ମନ ଚାଲୁଛନ୍ତି ଆଗରେ ଆଗରେ, ଆମେ ତାଙ୍କ ପଛରେ ଅଛୁ। ଦେଖିପାରୁଥିବେ କ'ଣଟା ଜାଣିଛୁ ନା କ'ଣଟା ପଚାରିଥିବ, ବହୁତ ସାଉଣ୍ଡ ଜୋରରେ ବାଣ ପଡ଼ୁଛି କାହିଁକିନା ଏତେ ମାତ୍ରାରେ। ପ୍ରକାଶ ଭାଇ ଫ୍ରେଣ୍ଡସ୍, ଆଜି ବହୁତ ସୁନ୍ଦର ବାଣ ଫୁଟାଉଛନ୍ତି, ବଟ୍ ବାଣ ଫୁଟେଇବା ଭଲ ନୁହଁ, କାହିଁକିନା ଦିୱାଲି ଟାଇମ୍ ତ ବାଣ ଫୁଟେଇବେ ହିଁ। ବହୁତ ମାତ୍ରାରେ ବାୟୁ ଦୂଷିତ ଟ୍ରେନ୍ରେ, ଦେଖନ୍ତୁ କେତେ ଲିଚୁ ଲାଇଟ୍ ଲଗାଇଛନ୍ତି, କଥା କେତେ ଆରେଞ୍ଜମେଣ୍ଟ କରିଛନ୍ତି ଫ୍ରେଣ୍ଡସ୍, ପୁରା ସେମିତି ଗୁଡ଼ା ପୁରା ବାୟୁ ଦୂଷିତ ହେଇ ପ୍ରଦୂଷଣ କରିଦେଲେ ଏଣି ହେଲା କି ନାଇଁ ସେମିତି ଗୁଡ଼ାଟା ଗାଡ଼ିରେ ଯେତିକି ହେଉଛି ମାନେ ଚପଲ ଦେଇକି ଦେଇକି ଚଳୁଛନ୍ତି। ଦେଖିପାରୁଥିବେ ଆମେ ଟ୍ରେଣ୍ଡସ୍ରେ ପହଞ୍ଚି ଯାଇଛୁ ରିଲାଏନ୍ସ ଫ୍ରଣ୍ଟରେ। ରିଲାଏନ୍ସରେ ତ ଆଜି ସୁନ୍ଦର କିଛି କହୁନୁ। ଦେଖିପାରୁଥିବେ ଇମ୍ପେରିଆଲ ନାମୀ ଦାମୀ ହୋଟେଲ ସେମିଲି ଗୁଡ଼ାର, ସେ କୋରାପୁଟ ଡିଷ୍ଟ୍ରିକ୍ଟର ଟପ୍ ହୋଟେଲଟା ସେମିଲି ଗୁଡ଼ାରେ ଅଛି। ୟେସ୍, ଆଉ ଦେଖନ୍ତୁ ଭାଇମାନେ ଫଟୋସୁଟ୍ କରୁଛନ୍ତି, ଫଟୋସୁଟ୍ କରୁଛନ୍ତି। ହାପି ଦିୱାଲି ସମସ୍ତଙ୍କୁ, ଧନ୍ୟବାଦ। ପାଖାପାଖି ପହଞ୍ଚି ଗଲୁଣି, ଆଉ ଗୋଟେ ହୋଟେଲ ଶ୍ରୀରାମ ହୋଟେଲ ବହୁତ ସୁନ୍ଦର ହେଇଛି ରେ ହୋଟେଲଟା, ହେଲା କି ନାଇଁ ଇମ୍ପେରିଆଲ ହୋଟେଲଟା। ବର୍ତ୍ତମାନ ଆମେ ବେକେରୀରେ ପହଞ୍ଚି ସାରିଛୁ, କେକ୍ଟା ବର୍ତ୍ତମାନ ସୁନ୍ଦର ଅଛି। ଆମେ ସେଟା ନେବାରେ ବାବୁ, ପ୍ଲେନ୍ ଡିଜାଇନ୍ ପ୍ଲେନ୍ ଡିଜାଇନ୍ ଏକା, ସେଟା ଲୋଭ ଚିହ୍ନ ନେବା, ଲୋଭ ଚିହ୍ନ ନାହିଁ, ଚତ ବ୍ଲାକ୍ ବ୍ଲାକ୍ ଲଗାଇ ହ୍ୱାଇଟ୍ର ନେବାରେ, ହ୍ୱାଇଟ୍ର ସବୁ ଅଛି, ଏଇଟା ନେବା, ଏଇଟା ବି ଭଲ ଅଛି, ଏଇଟା ବି ଆରେ ସେ ଏବେ ଆମେ କେକ୍ ଚୁଜ୍ କରିସାରିଲୁ, ଏବେ ଏଇଠି ନାଁ ଲେଖା ହେବ, ଦେଖିବା କୋଉ ଷ୍ଟାଇଲ୍ ଟିକେ ଡିଜାଇନ୍ କରି ଲେଖିଦେବ, ମସ୍ତ ଲେଖିଦେବ, ସ୍ମାଇଲ୍ ଟିକେ ସ୍ମାଇଲ୍ ସିନା ଗୋଟେ ଦେଇଦେବ, ଆଉ କ୍ୟାଣ୍ଡେଲ ସେମାନେ କହିଦେଇଛି ଦେଖିବା ବଢ଼ିଆ ହେଉଛି। ଭାଇ ଖାନା ଦିଜେ।
বর্তমান লেখাই সরিয়ে ইকুয়েশন লেটার ପ୍ୟାକିଂ ହେଇ ଯାଉଛି ଆମର କେକ୍ଟା ରେଡ଼ି ହେଇ ସାରିଲାଣି ପ୍ରକାଶ କେକ୍ଟା କେତେ ଦେଖିପାରୁଥିବେ ଜରି ସହିତ ପ୍ୟାକିଂ ହେଇଯାଇଛି ଏବେ ରୁମ୍କୁ ନେଇକି ରାତି ବାର ବଜେ କେକ୍ ସରପ୍ରାଇଜ୍ ହିସାବରେ ନେଉଛୁ ସେ ଯଦି ଜାଣିଥିଲା ତ ଗଲା ସରପ୍ରାଇଜ୍ଟା ଶ୍ୟାମିଲିଗୁଡ଼ା ପ୍ରଦୂଷଣ କରିଦେବେ ଏବେ ପ୍ରକାଶ କିଛି କହିଛି ଶ୍ୟାମିଲିଗୁଡ଼ାରେ ଥିବ କି ନାହିଁ ଆଜି କହ ଆଜି ପୁରା ଶ୍ୟାମିଲିଗୁଡ଼ା ସମଲିଗୁଡ଼ା ହେଇଯିବ ମୋତେ ଲାଗୁଛି ପୁରା ବ୍ଲାଷ୍ଟ ବମ୍ରେ ବ୍ଲାଷ୍ଟ ହେଇଯିବ ପାଖାପାଖି ହେଲୁଣି ଆମେ ଏବେ ଦେଖନ୍ତୁ ପଦ୍ମଟା କେମିତି ଚାଲୁଛି ପ୍ରଶାନ୍ତ ଦେଖିଦେବ ବୋଲିକି ବର୍ତ୍ତମାନ କାଳେ ଆମେ ପହଞ୍ଚିଲୁଣି ଆମେ ଘରକୁ ଦେଖନ୍ତୁ ପ୍ରଶାନ୍ତ କେମିତି ନାଚୁଛି କେମିତି ନାଚୁଛି ଦେଖନ୍ତୁ ସକାଳୁ ପାଇଲେ ତାର ବାର୍ଥଡେ ଜନ୍ମଦିନ କେମିତି ଅଛି କେକ୍ କାଟିବା ପାଇଁ ମୁଁ ଏଇଟା ଆଣିଲି ବର୍ତ୍ତମାନ ଆମର ବାର୍ଥଡେଟା ସରିଗଲେ ଦେଖନ୍ତୁ ତାପରେ ଭିଡ଼ିଓ ଦେଖୁଛନ୍ତି ଏମାନେ